ନମସ୍କାର ଜୟ ଜଗନ୍ନାଥ। ମୁଁ ଦୀପାବଳି ଅବସରରେ ମାଆ କାଳୀଙ୍କର ଗୋଟେ ଛୋଟ ଫେସ୍ ତିଆରି କରିଛି। ଆକୁ କରିବା ପାଇଁ ମୋତେ 7 ଦିନ ଟାଇମ୍ ଲାଗିଥିଲା। ଏଇଟା 375 ନୂଆ ଆଇସକ୍ରିମ୍ କାଟିରେ ମୁଁ ତିଆରି କରିଛି। ଆଉ ଉଚ୍ଚତା ହେଲା 18 ଇଞ୍ଚ ଆଉ ଚଉଡ଼ା ହେଲା 20 ଇଞ୍ଚ। ଏଇଟାରେ ଅଠା ରଙ୍ଗ ନୂଆ ଆଇସକ୍ରିମ୍ କାଠି ଆଉ ଆର୍ଟିଫିସିଆଲ ଯେଉଁ ଚୁଟି ଆସୁଛି ସେଇଟାରେ ମୁଁ ତିଆରି କରିଛି।